कृष्णाय ओं नमो गुरुदेवाय ओं नमः शिशु अनंताय। गुरु ब्रह्मा गुरु विष्णु गुरुदेव महेश्वर गुरु साक्षात परम ब्रह्म तस्मै श्री गुरवे नमः। शुक्लांबरधरं विष्णु शशिवर्णं चतुर्भुजं प्रसन्नं वदनं ध्यायेत् सर्वविघ्नोप्रशान्तये। व्यासाय विष्णुरूपाय व्यासरूपाय विष्णवे नमो वै ब्रह्माविधये। वशिष्ठाय नमो नमः। तव प्रसादत पापं मे दामोदर विनश्यतु। नित्यनैमित्तिके कृष्ण कार्तिके पापनाशने। नमः कमलाकांताय नमस्ते जलसायिने। नमस्तु सुरुषिकेश गृहनाघ्यं नमोस्तुते। जय राय दामोदर कार्तिके अधीश्वर। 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 शिशु अनंत सुंदर कार्तिके अधीश्वर। शिशु अनंत सुंदर कार्तिके अधीश्वर। जय राय दामोदर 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 कार्तिके अधीश्वर। शिशु अनंत सुंदर कार्तिके अधीश्वर। शिशु अनंत सुंदर कार्तिके अधीश्वर। धवल स्वर सुंदर कार्तिके अधीश्वर। धवल स्वर सुंदर कार्तिके अधीश्वर। लिंगराज सुंदर कार्तिके अधीश्वर। लिंगराज सुंदर कार्तिके अधीश्वर। पंचलिंगे सुंदर कार्तिके अधीश्वर। पंचलिंग सुंदर कार्तिके अधीश्वर। स्वप्नेश्वर सुंदर कार्तिके अधीश्वर। स्वप्नेश्वर सुंदर कार्तिके अधीश्वर। क्षीरस्वर सुंदर कार्तिके अधीश्वर। क्षीरस्वर सुंदर कार्तिके अधीश्वर। जय राय दामोदर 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 कार्तिके अधीश्वर। परमाराध्य परम प्रेमय चिन्मय चिदघन चिदानंद रूपी मोर गुरुदेव विश्वप्रेमी बलियांग्र भचरणारविंदे प्रणाम निवेदन करुच्छे। से जगतेश्वर कृष्ण से जगतर नाथ जगन्नाथ से आदिकंद हृदय अरविंदर जी स्थान पाई प्रति ओडिया मान प्राणर केन्द्र जी हो जा जगतर नाथ जगन्नाथ को बलदेव को सुभद्रा को ये सेवक विनम्र प्रणाम निवेदन करुच्छे। कार्तिक व्रत पालन करुचे। कार्तिक मासर यही तृतीय सकाळ जो सकाळ रे आमे समस्ते आज ये सुंदर परिवेश रे बसीचे एवं श्रवण करुचे कार्तिक महात्म्यर कथा। ये पवित्रमय कथा को आमे श्रवण करुचे। केवल आमे श्रवण करुचे ता नुह, ये कथा को मध्य देवता माने श्रवण करिबा पई मुनि ऋषि माने श्रवण करिबा पई ब्रह्मांक पाखरे पहुंची जाइचंती। ब्रह्मदेव कहउचंती हां तमे श्रवण करिया पई चेष्टा करुचो ना। हां मर्त्य मंडल रे सेई भली एक जागा अछि जोटी होची नैमिष्यारण्य। जोटी प्रति समय रे नाम चले से ही जाए नैमिष्यारण्य। आज आपणंक घरे अर्गस टी लगे कि कार्तिक महात्म्यर कथा श्रवण करा
ହେଇଗଲା ସେଇ କଥା ବର୍ତ୍ତମାନ କ'ଣ ହେଇଗଲା ଆପଣଙ୍କ ଘର ହେଇଗଲା ନମିଷିଆ ଅରଣ୍ୟ ଇଏ ଘର ଗୋଟିଏ ଅରଣ୍ୟ ଘର ଭିତରେ ସବୁ ଲୋକ ଭଲ ନଥାନ୍ତି ଅରଣ୍ୟରେ ଯେମିତି ବାଘ ଥାଆନ୍ତି ହିଂସ୍ର ପଶୁମାନେ ଥାଆନ୍ତି ମୃଗ ଥାଆନ୍ତି ସରଳ ପଶୁ ଥାଆନ୍ତି ଘର ଭିତରେ ପ୍ରତିଟି ପରିବାର ଭିତରେ ମଧ୍ୟ କେହି ଲୋକ ଅଛନ୍ତି ଏମିତି ସେ କଳି କରିବେ କେହି ଲୋକ ଅଛନ୍ତି ଆଧ୍ୟାତ୍ମିକବାଦୀ କେହି ଲୋକ ଅଛନ୍ତି ସହଯୋଗ କରିବେ ସବୁ ପ୍ରକାରର ପରିବାର ଭିତରେ ଅଛନ୍ତି ବାବା ଗୋଟେ କଥା କୁହନ୍ତି ଗୀତଟିଏ କ'ଣ ଏ ଘରେ ଏ ଘରେ ମାନବ କୁଣିଆ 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 ସରବେ ସରବେ ଅଢ଼େଇ ଦିନିଆ ଏ ଘରେ ଆକାଶ ଆମରି ଥପର ମର ତ ଆମରି ଦୁଆର ଆକାଶ ଆମରି ଥପର ମର ତ ଆମରି ଦୁଆର ବସା ଘର ବିଭୁଙ୍କ କୋଠରୀ ବସା ଘର ବିଭୁଙ୍କ କୋଠରୀ ତାପରେ କ'ଣ ହିମରେ ଆମେ ମୂଲିଆ ଏକ ବି ଅଢ଼େଇ ବଳିଆଙ୍କର ମୋ ଗୁରୁଦେବଙ୍କର ଇଏ ଗୋଟିଏ ସୁନ୍ଦର ଗୀତଟି ଇଏ କେବଳ ଗୀତ ଭିତରେ ସୀମିତ ହେଇଯାଇନି ଇଏ ଗୀତଟି ଆମ ଜୀବନ ଦର୍ଶନ ପାଇଁ ମଧ୍ୟ ବଡ଼ ମାଇଲି ଖୁଣ୍ଟ ହେଇକି ଛିଡ଼ା ହେଇଛି ବିଶ୍ୱପ୍ରେମୀ ବଳିଆଙ୍କର ଯେ ବାସ୍ତବବାଦର କଥା କୁହନ୍ତି ଇଏ ଘରେ ମାନବ କୁଣିଆ ଏଇ ନମିଷ୍ୟା ଅରଣ୍ୟରେ ଆଜି ସୁତ ସୋନକଙ୍କ ସହିତ ଭାଗବତ ଶ୍ରବଣ କଲାଭଳି ଭାଗବତ କଥାମୃତର ଶ୍ରବଣ କଲାଭଳି ସେମାନେ ସମସ୍ତେ ଆଜି ପଚାରୁଛନ୍ତି ଗୋଟିଏ କଥା ଆମକୁ କହିଦିଅ ଆମକୁ ଟିକେ ଶୁଣେଇ ଦିଅ ସେ ଦିବ୍ୟ କଥାମୃତକୁ ଶୁଣେଇ ଦିଅ କାହିଁକି କ'ଣ ପାଇଁ ଏ କାର୍ତ୍ତିକ ବ୍ରତର କାର୍ତ୍ତିକ ମହାତ୍ମ୍ୟର କଥା ଏତେ ଗୁରୁତ୍ୱପୂର୍ଣ୍ଣ ସେ ମହାତ୍ମ୍ୟର କଥା ଆମେ ଟିକେ ଶ୍ରବଣ କରିବୁ କାହିଁକି ଏ କାର୍ତ୍ତିକ ବ୍ରତକୁ ଏତେ ଗୁରୁତ୍ୱ ଦିଆଯାଇଛି ବିଶ୍ୱପ୍ରେମୀ ବଳିଆ ସେଇଥିପାଇଁ ଗୋଟିଏ କଥା କୁହନ୍ତି ଯେ ତୁମେ ତୁମ ପରିବାରକୁ ସେଇ ନାମ ରୂପୀ ନୈମିଷାରଣ୍ୟ କରିଦିଅ ପ୍ରତିଦିନ ସତସଙ୍ଗ କର ହେଇଯିବ କାର୍ତ୍ତିକ ବ୍ରତ ଆନନ୍ଦ ଆନନ୍ଦ ପୁରା ପରମାନନ୍ଦର ଭାବପୂର୍ଣ୍ଣ ଭିତରେ ଆପଣ ମଧ୍ୟ ପଳେଇ ଆସିବେ ତେଣୁ ପ୍ରିୟ ସଜ୍ଜନ ଖାଲି ସେତିକି କଥା ନୁହଁ ଆଉ କିଏ କଥା ରହିଲା ଯେତେବେଳେ ଆସିକି ପହଞ୍ଚିଗଲେ ସିଏ କ'ଣ କହୁଛନ୍ତି ସମସ୍ତେ ପହଞ୍ଚିଗଲା ପରେ ଭାଗବତ ମହାତ୍ମ୍ୟରେ କ'ଣ ଲେଖିଲେ ଯେତେ କହିଲ ଧର୍ମ କଥା ହରି ଚରିତ ଗୁଣ ଗାଥା ହରି ଚରିତ ଗୁଣ ଗାଥା ହରି ଚରିତ ଗୁଣ ଗାଥା ଶୁଣିଲୁ ତୁମ୍ଭ ପରସନେ ଆମ୍ଭେ ଅଶେଷ ଜନ୍ମ ପୁନେ ଆମ୍ଭେ ଅଶେଷ ଜନ୍ମ ପୁନେ ଏବେ ପଚାରୁ ଜନହିତେ ସଂସାରେ ଧର୍ମ ଭାଗ ଯେତେ ସଂସାରେ ଧର୍ମ ଭାଗ ଯେତେ ସଂସାରେ ଧର୍ମ ଭାଗ ଯେତେ ଆମେ ଆପଣ ଯେଉଁ ଧର୍ମର କଥା କହିଲେ ଆମେ ସବୁ ହରିଚରିତ ଗୁଣଗାଥାକୁ ଶ୍ରବଣ କଲୁ ଏବଂ ଆପଣଙ୍କର କଥାମୃତକୁ ଶ୍ରବଣ କରିବା ପରେ ଆମେ ମଧ୍ୟ ପ୍ରସନ୍ନ ହେଇଗଲୁ ଆନନ୍ଦ ହେଇଗଲୁ ଆମେ ଅଶେଷ ଜନ୍ମରେ କେତେବେଳେ ଜନ୍ମ ହେଉଛୁ ତ କେତେବେଳେ ମୃତ୍ୟୁ ହେଉଛୁ ଯେଉଁ କଥା ବିଶ୍ୱପ୍ରେମୀ ଭଳିଆ କୁହନ୍ତି କ'ଣ ନା ଏ ଘରେ ମାନବ କୁଣିଆ ଇଏ ତ କୁଣିଆ ହେଇକି ଆସିଛ ସରବ ହେଉଛ କ'ଣ ନା ଅଢ଼େଇ ଦୁନିଆ ସମସ୍ତେ ହେଉଛନ୍ତି ଆମେ କ'ଣ ଅଢ଼େଇ ଦିନ ଅଢ଼େଇ ଦିନ ଭିତରେ କ'ଣ କରିବା ପଡ଼ିବ ଆକାଶ ଆମରି ଛପର ଏତେ ବଡ଼ ଛପର ଆମେ ଏତିକି ବଡ଼ ଛପର ଲଗେଇଛେ ଏତିକି ବଡ଼ ଆପଣ ଯେଉଁ ଘରେ ବସିଛନ୍ତି କେତିକି ଦିନ ଛପର ଲଗେଇଛନ୍ତି କିନ୍ତୁ ଭଗବାନଙ୍କ ବିରାଟ ବଡ଼ ଛପର ଲଗେଇ ଦେଇଛନ୍ତି ହଁ
जो छपर तले अनेक जीव जंतु पशु पक्षी समस्त शरण नहीं पारिछन्ती सेई भली एक छपर तले आमे समस्त अच्छे मर तो आमरी द्वार ये मर तो गोटी एभली द्वार मुक्ति पाइबार द्वार जीवर उद्धार पाइबार द्वार एवं से द्वार भितर आम समस्ते अच्छे एवं कार्तिक व्रत आम पालन करुचे सका उठिकी कार्तिक महात्म्यर कथा श्रवण करुचे एटि से ही द्वार रे सुत सौनक आरंभ कर अनेक मुनि ऋषि मैंने पहुँची कहते आम तो जन्म ठार् मृत्यु पर्यंत अनेक हरिचरित्र कथामृत श्रवण कलु एवं आपणकर कथा शुणिक आम प्रसन्न हो गलु किंतु आ गोटे कथा पचारु ये संसार ए समाज ए मानव जातिर कल्याण पाई धर्म केते भाग रे किपरी किपरी व्यवहार हो केमिति धर्मर उपार्जन हो से कथा टे आप कहीदेना कहले कार्तिक महात्म्य क्यों क्यों कथा यज्ञादि व्रत तन दान तीर्थ सेवने जेते पुण्य तीर्थ सेवने जेते पुण्य तीर्थ सेवने जेते पुण्य जोग समाधि क्रिया कीति चतुर आश्रम जे नीति चतुर आश्रम जे नीति चतुर आश्रम जे नीति ये सर्वधर्म परे श्रेष्ठ कि अच्छि कह तत्वनिष्ठ कि अच्छि कह तत्वनिष्ठ कि अच्छि कह आमे जानिचु आपण जो जो सब कथा कहते यज्ञादि व्रत दान तीर्थ ये सब संसार योग समाधि ये चतुर आश्रम जो अच्छी वर्णाश्रम ब्रह्मचारी आश्रम ये गृहस्थ आश्रम ये सब आश्रम अच्छी सब कथा आम जानलु आपण ठार बुझल कि ये सब आश्रम भितर ये सर्व धर्म परे श्रेष्ठ किए अच्छी कह तत्वनिष्ठ ये तत्वनिष्ठ तुम्हें कह ये सार श्रेष्ठ कौन अच्छी ये सार श्रेष्ठ कौन ये हूँ कार्तिक व्रतर कथा माने कार्तिक मास रे गोटे परिवार भितर सका उठिकी दीपदान देकी कि प्रभुंकर नाम नहींकि ये से समय प्रति घर ओडिशार मोर प्रति घर वृंदावन अच्छी अनेक अनेक जगार अनेक अनेक कथा अच्छी किंतु मुझेतु ओडिया पुओ मुड़ियार कथा कहबी निश्चित भाव में बाहर कथा कहबन कहीं किंतु आम जेहतु ओडिया पुओ आम ओडिशा को आम जगतरनाथ जगन्नाथ धाम को महाप्रभु चैतन्य आसी ठाकुर अनुकूल चंद्र आसी तुलसीदास आठ भट्टाचार्य के महापुरुष मान आते अवतारी पुरुष मैंने आईकिन ओडिया माटी रे जगतर नाथ जगन्नाथ अच्छी नीलकंदर विहारी अच्छा ओडिशार अनेक महापुरुष मान जन्म होती सी कौन कहते ना से कथा टी कह श्रेष्ठ कथा कौन श्रेष्ठ कथा आज देखा आज आज आपण घर मध्य गोटे आश्रम हो जाए कहीं आश्रम जहा जा हुए आपणकर आश्रम टी गृहस्थ आश्रम से ही कथा कहूँ कौन कथा गृह आश्रमे तप करी विष्णु तो शांति नर नारी विष्णु तो शांति नर नारी विष्णु तो शांति नर नारी अशेष जन्म बंधनासी अंते वैकुंठ पूरे बसी अंते वैकुंठ पूरे बसी अंते वैकुंठ पूरे बसी हे मंत धर्म किछि जाहि भोमुनि कह दया बही मन्ते मुनिक चरणे सुत कहन्ति तो समने
ସୁତ କହନ୍ତି ତୋଷ ମନେ ସୁତ କହନ୍ତି ତୋଷ ମନେ ସୁତ କହିଲେ ଅଛି ନାହିଁ କାଇଁ ଭାବୁଛ ଅଛି ଗୃହସ୍ଥ ଆଶ୍ରମରେ ରହିକି ତପ କରିକି ବିଷ୍ଣୁଙ୍କୁ କେମିତି ନର ନାରୀ ମାନେ ପୁରୁଷ ଏବଂ ସ୍ତ୍ରୀ ଲୋକମାନେ ସମସ୍ତେ କେମିତି ତାଙ୍କୁ ତୋଷ କରିପାରିବେ ଏବଂ କୈବଲ୍ୟ ଭୋଗ କରିପାରିବେ ଏ ଧର୍ମ ସଂସାରରେ ଅର୍ଜନ କରି ଧର୍ମର ପ୍ରଚାର କରିପାରିବେ ଅଛି କ'ଣ ଅଛି ନା ଶୁଣ ହେ ଜ୍ଞାନୀ ଗୁଣୀମାନେ ହେ ମହତ ଶ୍ରୋତାମାନେ ଆପଣ ସମସ୍ତେ ଶୁଣନ୍ତୁ କ'ଣ କହୁଛନ୍ତି ସୁତଦେବ ଭାଗବତ ର ନବାକ୍ଷରୀ ଛନ୍ଦ ଭଳି ଏ କାର୍ତ୍ତିକ ମହାତ୍ମ୍ୟରେ ମଧ୍ୟ ନବାକ୍ଷରୀ ଛନ୍ଦରେ ଲେଖିଛନ୍ତି କାର୍ତ୍ତିକ ମହାତ୍ମ୍ୟରେ କ'ଣ କହିଲେ ସୁତ କହୁଛନ୍ତି ବୋଲନ୍ତି ଶୁଣ ବୁଦ୍ଧ ଗଣେ ଯେ ଧର୍ମ ପଙ୍କ ଜପୁରାଣେ ଧର୍ମ ପଙ୍କ ଜପୁରାଣେ ଯେ ଧର୍ମ ପଙ୍କ ଜପୁରାଣେ ଉତ୍ତର ଖଣ୍ଡେ ଯେଉଁ ବାଣୀ ଦାସଙ୍କ ମୁଖ ଅଛି ଶୁଣି ବ୍ୟାସଙ୍କ ରାଧେ ରାଧେ ଅଛି ଶୁଣି ବ୍ୟାସଙ୍କ ମୁଖ ଅଛି ଶୁଣି ଯେ ବିଷ୍ଣୁ ସ୍ୱୟଂ ବ୍ୟାସ ରୂପୀ ସେ ବ୍ୟାସ ଶ୍ରୀକୃଷ୍ଣ ସ୍ୱରୂପୀ ସେ ବ୍ୟାସ ଶ୍ରୀକୃଷ୍ଣ ସ୍ୱରୂପୀ ବ୍ୟାସ ମୁଖରୁ ନିର୍ଗତ କାର୍ତ୍ତିକ କୃତ୍ୟ ମହାବ୍ରତ କାର୍ତ୍ତିକ କୃତ୍ୟ ମହାବ୍ରତ କାର୍ତ୍ତିକ କୃତ୍ୟ ମହାବ୍ରତ ସକଳ ଧର୍ମେ ସାର ସେହି ତହିଁରେ ତୋଷ ଭାବଗ୍ରାହୀ ତହିଁରେ ତୋଷ ଭାବଗ୍ରାହୀ ତହିଁରେ ତୋଷ ଭାବଗ୍ରାହୀ ଉତ୍ତରାଖଣ୍ଡରେ କେବଳ ନୁହଁ ମୁଁ କହୁନି ସତଦେବ କହୁଛନ୍ତି ମୁଁ କହୁନି କହୁଛନ୍ତି କିଏ ନା ଉତ୍ତରାଖଣ୍ଡରେ ଯେଉଁ ବାଣୀ ବ୍ୟାସଙ୍କ ମୁଖ ଅଛି ଶୁଣି ମାନେ ମୁଁ ବ୍ୟାସଙ୍କ ମୁହଁରୁ ଯେଉଁ ବାଣୀ ଶୁଣିଥିଲି ଉତ୍ତରାଖଣ୍ଡରେ ସିଏ ଉତ୍ତରାଖଣ୍ଡେ ଯେଉଁ ବାଣୀ ଶୁଣିଥିଲି ଯେ ବ୍ୟାସଙ୍କର ସ୍ୱୟଂ ଯେ ବିଷ୍ଣୁ ସ୍ୱରୂପ ଯେ କୃଷ୍ଣଙ୍କର ସ୍ୱରୂପୀ ସେଇ ବ୍ୟାସଦେବ କହିଥିଲେ ସକଳ ଧର୍ମେ ସାର ସେହି ତହିଁରେ ତୋଷ ଭାବଗ୍ରାହୀ କେଉଁ କେଉଁଥିରେ ଏ ଭଗବାନ ତୋଷ ହେବେ ନା କାର୍ତ୍ତିକ କୃତ୍ୟ ମହାବ୍ରତ କାର୍ତ୍ତିକ ମହାତ୍ମ୍ୟରେ ଲେଖାଯାଉଛନ୍ତି ଲେଖା ହେଇଛନ୍ତି କ'ଣ ଆମ ପାଇଁ ନା ଯିଏ କାର୍ତ୍ତିକ କୃତ୍ୟ ମହାବ୍ରତ ଇଏ ଏମିତିଆ ଏକ ବ୍ରତ ଆପଣଙ୍କ ଜୀବନ ପାଇଁ ମୋ ଜୀବନ ପାଇଁ ଆମ ସମସ୍ତଙ୍କ ଜୀବନ ପାଇଁ କେମିତି ବିଷ୍ଣୁଙ୍କୁ ପ୍ରୀତି କରିହେବ ବିଷ୍ଣୁଙ୍କୁ ତୋଷ କରିହେବ ସେହିଭଳି ବ୍ରତର କଥା କହୁଛନ୍ତି ଶିବ ସହିତ ଦିଗପାଳ ସନ୍ତୋଷ ଯେଉଁ ବ୍ରତ ଫଳ ଶିବ ସହିତ ଲେଖିଥିବେ ଆପଣ କାର୍ତ୍ତିକ ବ୍ରତରେ ଶିବଙ୍କୁ କେମିତି ତୋଷ କରିବା ପାଇଁ ଧବଳେଶ୍ୱର ଯାଆନ୍ତି ଗାଁରେ ଯେଉଁ ଯେଉଁ ମନ୍ଦିର ଶିବ ମନ୍ଦିର ଅଛି ଶିବ ମନ୍ଦିରରେ ଭିଡ଼ ଲାଗେ ଆପଣ ଯେ କାର୍ତ୍ତିକ ବ୍ରତ ଏଭଳି ଏକ ବ୍ରତ ଦେଖିବେ ଖାଲି ସେତିକି ନୁହଁ ଯେଉଁଠି ଶିବ ମନ୍ଦିର ଥିବ ଗୋଟେ ବଡ଼ ପୋଖରୀଟି ଥିବ କାରଣ ଯେଉଁଠି ଶିବ ମନ୍ଦିର ରହିବ ସେଠି ପୋଖରୀଟି ଥାଏ କାରଣ ଶିବ ମନ୍ଦିର ଜଳାଭିଷେକ ଯେହେତୁ ହୁଏ ତେଣୁକରି ସେଠି ମଧ୍ୟ ଗୋଟେ ଡଙ୍ଗା ସମସ୍ତେ ଭସାଉଥିବେ ଯଦି ପାଖରେ କୌଣସି ନଦୀ ଅଛି ନଦୀରେ ମଧ୍ୟ ବସାନ୍ତି ଯେଉଁଠି ଯେଉଁ ନଦୀ ଥିବ ସେ ନଦୀରେ ବସାଇବେ ଏବଂ ଯେଉଁଠି ଯେଉଁଠି ମନ୍ଦିର ଥିବ ସେ ମନ୍ଦିରରେ ମଧ୍ୟ ପୂଜା କରାହେବ କାର୍ତ୍ତିକ ବ୍ରତରେ କାର୍ତ୍ତିକ ମହାତ୍ମ୍ୟରେ ଏଭଳି ଏକ ଫଳ ଅଛି ଯେଉଁଠି ବିଷ୍ଣୁଙ୍କର ପୂଜା ହୁଏ ବ୍ରହ୍ମାଙ୍କର ପୂଜା ହୁଏ ଏବଂ ଶିବଙ୍କର ପୂଜା ହୁଏ ଇଏ ହେଉଛନ୍ତି କ'ଣ କାର୍ତ୍ତିକ ମହାତ୍ମ୍ୟ ଇଏ ହେଉଛି ଏହି ମାସରେ ଏମିତି ପ୍ରଭାବ ଏଠି ତିନି ଦେବତାମାନେ ମଧ୍ୟ ପୂଜା ପାଆନ୍ତି ସକଳ ପାପ ଜହି ମାନେ ହରଣ ହେଇଯାଏ ଏଇ କଥା ସିଏ କହୁଛନ୍ତି କାର୍ତ୍ତିକ ବ୍ରତର କଥା କ'ଣ କହିଲେ ସକଳ ତୀର୍ଥ ଫଳ ପାଏ ଅନ୍ତେ ବୈକୁଣ୍ଠ ପୁର ଯାଏ ଅନ୍ତେ ବୈକୁଣ୍ଠ
जाए अंते वैकुंठ अंतरे माने शेष समय वैकुंठपुर जाती जो माने कार्तिक व्रतर महात्म्य को जानती श्रवण करती एवं कार्तिक व्रत पालन करती। आउ ओडिशा रे आमर प्रति घरे घरे परा चली वर्तमान कार्तिक व्रत चली समस्ते पालन करछन्ती। जो पिला माने आइंस खांदी से युवक मान मध्य आइंस छाड़ी देउछन्ती। देखंतु ये होची ये धर्मर प्रभाव। ଭାଗବତ ଗୋଟେ କଥା ମଧ୍ୟ ପୂର୍ବରୁ ଆପଣ ଯେତେବେଳେ ଆଲୋଚନା କରିଛି ଭାଗବତ କଥା ସେତେବେଳେ ମଧ୍ୟ କହିଛି କଥା କ'ଣ ସୁକର୍ମେ ସୁସ୍ୱାଦୁ ମିଳେଇ କୁକର୍ମେ କୁସ୍ୱାଦୁ ମିଳେଇ। ଏଇ ଯେଉଁ ବର୍ତ୍ତମାନ ଏଇ କାର୍ତ୍ତିକ ମାସରେ ଆପଣ କୁସଙ୍ଗକୁ ପରିତ୍ୟାଗ କରି ସୁସଙ୍ଗରେ ନାମ କୀର୍ତ୍ତନ କରିବେ ଦେଖିବେ ଆପଣଙ୍କ ଜୀବନ ଆନନ୍ଦମୟ ହେଇଯିବ। ଏଇ ସମୟରେ ସୁତଦେବ କହୁଛନ୍ତି କ'ଣ କରିବା କାର୍ତ୍ତିକ ମହାତ୍ମ୍ୟ ସେମିତିଆ। ହଁ କାର୍ତ୍ତିକ ପୁଣ୍ୟ ସ୍ୱତନ୍ତ୍ର କାର୍ତ୍ତିକ ବ୍ରତ ପାଳନ କରି କ'ଣ କ'ଣ ହେଇ ଜାଣିଛ କହିଲେ କ'ଣ ହେଇଛି ମୁନି ଋଷିମାନେ ଚାହିଁ ବସିଛନ୍ତି। ଦେଖନ୍ତୁ ଏତେ ଏତେ ବଡ଼ ଜ୍ଞାନୀ ତଥାପି ସେମାନେ ଶ୍ରବଣ କରୁଛନ୍ତି। ଯେତେ ବଡ଼ ଜ୍ଞାନୀ ହେଲେ କ'ଣ ହବ ଭଗବାନଙ୍କର କଥା ତ ହେଉଛି ଅମୃତ ଅମୃତ ରସମୟମ ଗୀତମ। ସେ ଅମୃତ ରସମୟ ଗୀତକୁ ସମସ୍ତେ ନମ୍ରତାର ସହ ଶ୍ରବଣ କରୁଛନ୍ତି କହିଲେ ସୁତଦେବ କହୁଛନ୍ତି ଦ୍ୱାରକାରେ ସତ୍ୟ ମହାମା ବସିଛନ୍ତି ଭଗବାନ କୃଷ୍ଣଙ୍କ ମୁଖକୁ ଚାହିଁଛନ୍ତି କହୁଛନ୍ତି ଏତେ ବ୍ରତ ପାଳନ ହେଉଛି ଏତେ ଏତେ କଥା ହେଉଛି ହେଲେ କାର୍ତ୍ତିକକୁ କାର୍ତ୍ତିକ ମାସକୁ ଆପଣ କାହିଁକି ଏତେ ଗୁରୁତ୍ୱ ଦେଲେ ଆପଣଙ୍କୁ ସନ୍ତୋଷ କରିବା ପାଇଁ କାର୍ତ୍ତିକ ମହାତ୍ମ୍ୟର କ'ଣ ଏତେ ଗୁରୁତ୍ୱ ରହିଛି ଗୁରୁତ୍ୱ ରହିଛି ଗୀତାର କହୁଛନ୍ତି ମାସମାନଙ୍କ ଭିତରେ ସାର ଶ୍ରେଷ୍ଠ ମାସ ହେଉଛି ମାର୍ଗଶୀର୍ଷ ମାର୍ଗଶୀର ମାସ କିନ୍ତୁ କାର୍ତ୍ତିକ ମାସକୁ କାହିଁ ଗୁରୁତ୍ୱ ଦିଆହେଲା ସେଇ କଥା ନିଜେ ଭଗବାନ କୃଷ୍ଣ ଆଜି କହିଦେବେ ସତ୍ୟଭାମାଙ୍କୁ। କ'ଣ କହିବେ ଆମେ ଆସନ୍ତାକାଲି ସକାଳ 6 ଘଟିକାରେ ଶ୍ରବଣ କରିବା ଆମ ପରିବାରକୁ ସେଇ ଆନନ୍ଦରେ ଉଡ଼େଇବା। କେଉଁ ଆନନ୍ଦ ଜୟ ରାଇ ଦାମୋଦର କାର୍ତ୍ତିକେ ଅଧୀଶ୍ୱର ଜୟ ରାଇ ଦାମୋଦର କାର୍ତ୍ତିକେ ଜୟ ରାଇ ଦାମୋଦର କାର୍ତ୍ତିକେ ଅଧୀଶ୍ୱର ଏ ପାରି ସେ ପାରି ପାରି କର ହେ ହେ ଦାମୋଦର ଏ ପାରି ସେ ପାରି ପାରି କର ହେ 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 ଦାମୋଦର ଏ ପାରି ସେ ପାରି ପାରି କର ହେ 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 ଦାମୋଦର ଏ ପାରି ସେ ପାରି ପାରି କର ଦୂରରୁ ଆସିଲି ଧାଇ ପାଖରୁ ଆସିଲି ଧାଇ ଦୂରରୁ ଆସିଲି ଧାଇ ପାଖରୁ ଆସିଲି ଧାଇ ଏଇ ଦାମୋଦର ପାଇଁ ରାଧେ ଏଇ ଦାମୋଦର ପାଇଁ ଏଇ ଦାମୋଦର ପାଇଁ ରାଧେ ଏଇ ଦାମୋଦର ପାଇଁ ରାଇ ଦାମୋଦର କାର୍ତ୍ତିକେ ଅଧୀଶ୍ୱର ଜୟ ରାଇ ଦାମୋଦର କାର୍ତ୍ତିକେ ଅଧୀଶ୍ୱର ଶିଶୁ ଅନନ୍ତ ସୁନ୍ଦର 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 କାର୍ତ୍ତିକେ